ସରୁନି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ବଢ଼ିବାରେ ଲାଗିଛି ଅବଧି ପରେ ଅବଧି। ପାଣିରେ ପଡ଼ୁଛି କି କୋଟି କୋଟି ଟଙ୍କା। ଶୁଖିଲା ପଡ଼ିଛି କେନାଲ, ଶୁଖିଲା ପଡ଼ିଛି ଚାଷ ଜମି। ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ 1996-97 ମସିହାରେ ଆରମ୍ଭ ହୋଇଥିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ଯାହାର ପ୍ରାଥମିକ ବଜେଟ୍ ଥିଲା 799.32 କୋଟି ଟଙ୍କା। ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ 2000-2001 ମସିହା ସମୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ ହୋଇଥିଲେ ହେ କ୍ରମଶଃ ଏହାର ସମୟ ସୀମାକୁ 2013-14 ମସିହା ପର୍ଯ୍ୟନ୍ତ ସମାପନ କରିବାକୁ ନିର୍ଦ୍ଦେଶ ଦିଆଗଲା। ଏଥି ନିମନ୍ତେ ପୁଣି ପ୍ରକଳ୍ପ ମୂଲ୍ୟ ମଧ୍ୟ ବୃଦ୍ଧି ହୋଇ 4049.93 କୋଟି ଟଙ୍କା କରାଗଲା। ଏତେ ପରେ ବି ଆଜି ଯାଏ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନି। ଏହା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ବି ହରାଉଛନ୍ତି, ଯାହାର କୌଣସି ବିଧିବଦ୍ଧ ତଦନ୍ତ ମଧ୍ୟ ଆଜି ଯାଏ ହୋଇନାହିଁ। ପ୍ରତି ବଜେଟ୍ରେ ବଢ଼ି ଚାଲିଛି ପ୍ରକଳ୍ପର ମୂଲ୍ୟ ସହ କାର୍ଯ୍ୟ ଶେଷର ଅବଧି, ମାତ୍ର ସରିବାର ନାମ ନେଉନି ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ପାଖାପାଖି 35-37 ବର୍ଷକାର ପ୍ରୋଜେକ୍ଟ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗା ପାଇଁ ବର୍ତ୍ତମାନ ଇଏ ଜଳସେଚିତ ହୋଇପାରୁନି ଚାଷୀମାନଙ୍କର ଜମି। ଆଉ ବର୍ଷକୁ ଉନ୍ନତିକରଣ ଏବଂ ପ୍ରକଳ୍ପ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ଚାଷୀମାନଙ୍କର ମନରେ ଗୋଟେ ଆନନ୍ଦିତ ହୋଇଥିଲା ଯେ ନିଶ୍ଚୟ ଏଠି ଚାଷୀମାନଙ୍କର ଦୁଃଖ ଯିବ ଏବଂ ଚାଷ ଉପଯୋଗୀ ଜମି ହୋଇପାରିବ, କିନ୍ତୁ ସେଇ ଢିପା ଡାଙ୍ଗରା ରହିଲା। ବର୍ତ୍ତମାନ ସୁଦ୍ଧା ଚାଷ ହୋଇପାରିଲାନି, ଲୋକ ଇନ୍ଦ୍ରକୁ ଅପେକ୍ଷା କରି କରି ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲେଣି, ତଳି ମରିବା ପାଇଁ ବସିଲାଣି। ତେଣୁ ଚାଷୀମାନଙ୍କର ଦୁଃଖ ଲାଗି ରହିଛି। ଆଉ ସରକାରୀ କି ୱାର ଦରିଆ ମେଡ଼ାଲ, ଏଇଟା ଆମେ ଶୁଣିଥିଲି, ବାସ୍ତବ ରୂପରେ ଦେଖାଗଲା। ଆପଣଙ୍କର 2013 ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବାବୁ ଆସିକି ଏଠି ଉଦ୍ଘାଟନ କରିଥିଲେ, ତାଙ୍କର କରକ ମଣ୍ଡଳରେ ଉଦ୍ଘାଟନ ହୋଇଥିଲା। ଅଦ୍ୟାବଧି ଚାଷୀ ଜମା ପାଣି ପାଇପାରୁନାହିଁ ଏବଂ ଝାଡ଼ଖଣ୍ଡ ସାଙ୍ଗରେ ଏହାର ସମନ୍ୱୟର ଅଭାବ, ତେଣୁ ବନ୍ୟା ସମୟରେ ପ୍ରବଳ ପାଣି ଆସୁଛି। ଆଉ ଯେଉଁ ସମୟରେ ପାଣିର ଆବଶ୍ୟକତା ଅଛି ସେ ସମୟରେ ପାଣି ଦେଖାଣି ଶୁଖିଲା ଡିଙ୍ଗା ହେଇକି ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ହନ୍ତସନ୍ତ ହେଉଛନ୍ତି। ବର୍ଷ ତମାମ ଚାଷ ଜମିରେ ପାଣି ଆସିବ ଆଉ ଚାଷୀ ଉପକୃତ ହେବେ, ସ୍ୱପ୍ନ ଦେଖାଇ ରାଜ୍ୟ ସରକାର ତରବରିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ 2013 ମସିହାରେ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ସେପଟେ କିନ୍ତୁ ନିର୍ମାଣ ନାମରେ କୋଟି କୋଟି ଟଙ୍କାରେ ହରିଲୁଟ ଚାଲିଥିବା ବେଳେ ଝାଡ଼ଖଣ୍ଡ ସହ ସମନ୍ୱୟ ଅଭାବ ଯୋଗୁଁ ବର୍ଷା ଦିନରେ ମଧ୍ୟ କେନାଲରେ ପାଣିର ଘୋର ଅଭାବ ଦେଖିବାକୁ ମିଳୁଛି, ଆଉ ଚାଷ ଜମି ପଡ଼ିଆ ପଡ଼ିଛି। ଏ ପ୍ରକଳ୍ପ ଦ୍ୱାରା 1,14,200 ହେକ୍ଟର ଚାଷ ଜମିକୁ ଜଳସେଚନ ଲକ୍ଷ୍ୟ ରଖାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବେତନଟି, ବାରିପଦା, ମୋରଡ଼ା, ସୁଳିଆପଦା, ରାସଗୋବିନ୍ଦପୁର ଆଦି ଅଞ୍ଚଳର 97 ଗାଁର 15,369 ହେକ୍ଟର ହେବ ବୋଲି 20 ଜୁଲାଇ 2021 ମୁଖ୍ୟମନ୍ତ୍ରୀ ପୁନର୍ବାର ଲୋକାର୍ପିତ କରିଥିଲେ। କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ, ବିଧାନସଭାରେ ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ରାଜ୍ୟ ସରକାରଙ୍କ ବଡ଼ ବିଫଳତା ବୋଲି ବିଧାୟକ ମତ ଦିଅନ୍ତି। ସୁବର୍ଣ୍ଣରେଖା ପ୍ରୋଜେକ୍ଟ ବାବଦରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ, ଶୁଭ ଉଦ୍ଘାଟନ କଲେ, ଆକ୍ଚୁଆଲି ଚାଷୀମାନେ ପାଣି ପାଇବା କଥା, କିନ୍ତୁ ଏ ଅଦ୍ୟାବଧି ଆମେ ମଧ୍ୟ ବିଧାନସଭାର ଡିମାଣ୍ଡ ରଖୁଛୁ ସୁବର୍ଣ୍ଣରେଖା ପ୍ରୋଜେକ୍ଟକୁ ଝାଡ଼ଖଣ୍ଡ ସହିତ କଥାବାର୍ତ୍ତା କରିକି ସରକାରଙ୍କ ସହିତ କେମିତି ସୁରୁଖୁରୁରେ ପାଣି ଆସିବ, ଚାଷୀମାନେ ପାଣି ପାଇବେ, ଏ କଥାଟା ବାରମ୍ବାର ଆମେ ବିଧାନସଭାରେ ମଧ୍ୟ ନଜରକୁ ଆଣିଛୁ। ବିଶେଷ କରି ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଉଦ୍ଘାଟନ କଲେ ଏଇଟା ଠିକ୍ ହେଲା ନାହିଁ। ତଥାପି ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଏହାର ହସ୍ତକ୍ଷେପ କରିକି ପାଣିଟାକୁ ସୁବର୍ଣ୍ଣରେଖାରେ କେମିତି ଚାଲୁ ହେବ ଏବଂ ଚାଷୀ ଚାଷ ଜମିକୁ ପାଣି ଯିବ ଏବଂ ଚାଷୀ ତାର ଉପକାର ପାଇବେ, ଏଥିପାଇଁ ମୁଁ ବିଶେଷ କରି ନିବେଦନ କରୁଛି। ସୁବର୍ଣ୍ଣରେଖାର କେନାଲର କାର୍ଯ୍ୟ କେବେ ସରିବ, କେନାଲରେ ପାଣି କେବେ ଆସିବ, ଆଉ ମୟୂରଭଞ୍ଜ ଚାଷୀ କେବେ ହେବେ ଉପକୃତ, ତାହା ଆଗକୁ ଦେଖିବାକୁ ବାକି। ଆସି ପହଞ୍ଚିଥିଲୁ ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଅଫିସରେ, ହେଲେ ସିଏ କ୍ୟାମେରା ସାମ୍ନାରେ ସୁବର୍ଣ୍ଣରେଖା ପ୍ରକଳ୍ପକୁ ନେଇ କୌଣସି ଉତ୍ତର ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ, ଅର୍ଗସ ନ୍ୟୁଜ୍।